ମାନେ ଆଜି ଆମେ ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ତାହେଲେ 1 ନମ୍ବର ଦେଇଛି ତୁମ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ ମଧ୍ୟରୁ କେଉଁଟି ସର୍ବୋତ୍ତମ ଓ କାହିଁକି? ତାହେଲେ ଆମ ବିଦ୍ୟାଳୟର ସର୍ବୋତ୍ତମ ଶ୍ରେଣୀଗୃହ ହେଉଛି ଆମ ନିଜ ଶ୍ରେଣୀଗୃହ। କାରଣ ଏହା ପରିଷ୍କାର ହେଲା, ବାତାସ ଚଳାଚଳ ପାଇଁ ଭଲ ଥାଏ। ଏଠି ପବନ ହେଲା, ବାତାସ ମାନେ ପବନ, ଏବଂ ଶିକ୍ଷକମାନେ ସୁନ୍ଦର ଭାବରେ ପାଠ ପଢ଼ାନ୍ତି। ଏଠାରେ ପଢ଼ିବାକୁ ମୋତେ ଭଲ ଲାଗେ। 2 ନମ୍ବର ପ୍ରଶ୍ନ, ଏକ ଖୁସି ଗଛ ତିଆରି କର। କାନ୍ଥ କିମ୍ବା ଚାର୍ଟ ପେପରରେ ଅନେକ ଡାଳ ଥିବା ଏକ ବଡ଼ ଗଛର ଚିତ୍ର ଅଙ୍କନ କର। ଏଥିରେ ପ୍ରତ୍ୟେକ ଛାତ୍ର ଏକ କାର୍ଯ୍ୟ ଲେଖିଥିବା ଗୋଟିଏ ଲେଖାଏଁ ପତ୍ର ଆଙ୍କି ଯୋଡ଼ିବେ। ଯେଉଁ କାର୍ଯ୍ୟଗୁଡ଼ିକ ବିଦ୍ୟାଳୟକୁ ଏକ ଖୁସିରେ ସ୍ଥାନରେ ପରିଣତ କରିବ। ଉଦାହରଣ ସ୍ୱରୂପ ଦେଇଛି ଅନ୍ୟକୁ ଅଭିବାଦନ ଜଣାଇବା, ବିଦ୍ୟୁତ୍ ସୁଇଚ୍ ବନ୍ଦ କରିବା। ବୁଝିଲା? ଏଇଟା ପିଲାମାନେ ନିଜେ କରିବାକୁ ଦେଇଛି। ଏଇଟା ଘରେ ମାନେ ଗଛ ତିଆରି କରିବ। 3 ନମ୍ବର ପ୍ରଶ୍ନ, ନିଜର ଭାବନା ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଉତ୍ସାହଜନକ ହୋଇଥାଏ। ମୋ ବିଦ୍ୟାଳୟ ମୋର ଆନନ୍ଦମୟ ସ୍ଥାନ ଉପରେ ତୁମ ଶିକ୍ଷକଙ୍କୁ ଏକ ଚିଠି ଲେଖ। ପିଲାମାନେ ପ୍ରଥମେ ଆମେ ଲେଖିବା ଶ୍ରଦ୍ଧେୟ ଶିକ୍ଷକ ମହୋଦୟ ବା ମହୋଦୟା, ବିଷୟ ମୋ ବିଦ୍ୟାଳୟ ମୋର ଆନନ୍ଦମୟ ସ୍ଥାନ। ହେଲା, ମହାଶୟ, ମୋ ବିଦ୍ୟାଳୟ ମୋ ପାଇଁ ଏକ ଆନନ୍ଦମୟ ସ୍ଥାନ। ଏଠାରେ ମୁଁ ପଢ଼ିବା ସହ ନୂଆ କଥା ଶିଖୁଛି। ଶିକ୍ଷକମାନେ ଆମକୁ ସ୍ନେହର ସହିତ ପଢ଼ାନ୍ତି। ସାଙ୍ଗମାନଙ୍କ ସହ ଖେଳିବା ଓ ଶିଖିବାରେ ମୋତେ ଖୁସି ଲାଗେ। ତେଣୁ ମୋ ବିଦ୍ୟାଳୟ ମୋର ଆନନ୍ଦମୟ ସ୍ଥାନ। 4 ନମ୍ବର ପିଲାମାନେ, ତୁମର ଘର, ପଡ଼ୋଶୀ ଏବଂ ସମାଜକୁ ଏକ ଆନନ୍ଦମୟ ସ୍ଥାନରେ ପରିଣତ କରିବା ପାଇଁ ତୁମେ କେଉଁ ସବୁ କାର୍ଯ୍ୟ କରିପାରିବ, ସେଥିମଧ୍ୟରୁ ଯେକୌଣସି ଗୋଟିକୁ ବିସ୍ତୃତ ଭାବରେ ଲେଖ। ପିଲାମାନେ, ମୁଁ ପରିବେଶ ପରିଷ୍କାର ରଖିବା କାମ କରିପାରିବି। ଘର ଏବଂ ପଡ଼ୋଶୀ ଅଞ୍ଚଳରେ ଆବର୍ଜନା ନ ପକାଇ ସଫାସୁତୁରା ରଖିବି। ଗଛ ଲଗାଇବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହା ପାଇଁ ପ୍ରେରଣା ଦେବି। ଏହାଦ୍ୱାରା କ'ଣ ସମାଜ ସୁନ୍ଦର ଓ ଆନନ୍ଦମୟ ହେବ। 5 ନମ୍ବର ପ୍ରଶ୍ନ, ଅନ୍ୟ ଜଣେ ଛାତ୍ର ବା ବ୍ୟକ୍ତିର ଦୃଷ୍ଟିକୋଣରୁ ବିଦ୍ୟାଳୟରେ ଗୋଟିଏ ଦିନକୁ ପରିକଳ୍ପନା କର। ନିମ୍ନଲିଖିତ ମଧ୍ୟରୁ ଗୋଟିଏ ଆମେ ବାଛିବା ଏବଂ ସେମାନଙ୍କ ଦୃଷ୍ଟିକୋଣରୁ କିଛି ତଥ୍ୟ ନିଜ ଡାଏରୀରେ ଲେଖିବା। ସେମାନେ କ'ଣ ଅନୁଭବ କରନ୍ତି, କେଉଁଟି ସେମାନଙ୍କ ପାଇଁ କଠିନ କିମ୍ବା ସହଜ ଥିଲା, କେଉଁଟି ସେମାନଙ୍କୁ ଆନନ୍ଦ ଦେଲା କିମ୍ବା ବ୍ୟଥିତ କଲା। ପିଲାମାନେ, ଆଜି ମୁଁ ବିଦ୍ୟାଳୟକୁ ଆସିଲି। ମୋତେ ହ୍ୱିଲ୍ ଚେୟାର ବ୍ୟବହାର କରିବାକୁ ପଡ଼େ। ସିଡ଼ି ଚଢ଼ିବା ମୋ ପାଇଁ କଷ୍ଟକର ଥିଲା, କିନ୍ତୁ ସାଙ୍ଗମାନେ ମୋତେ ସାହାଯ୍ୟ କଲେ। ଶିକ୍ଷକମାନେ ମଧ୍ୟ ସହଯୋଗ କଲେ। ସମସ୍ତଙ୍କ ସହଯୋଗ ପାଇଁ ମୋତେ ଖୁସି ଲାଗିଲା। ହେଲା, କିନ୍ତୁ ଯଦି ର୍ୟାମ୍ପ ବ୍ୟବସ୍ଥା ଥାନ୍ତା ମୋ ପାଇଁ ଆହୁରି ସହଜ ହୋଇଥାନ୍ତା। 6 ନମ୍ବର ପ୍ରଶ୍ନ, ଗୋଟିଏ ଦିନ ପାଇଁ ପ୍ରଧାନ ଶିକ୍ଷକ ହୋଇ ତୁମ ବିଦ୍ୟାଳୟରେ ଖୁସି, ସୁରକ୍ଷା ଏବଂ ସବୁଜିମା ବୃଦ୍ଧି କରିବା ପାଇଁ ତୁମେ କେଉଁ 3ଟି କାର୍ଯ୍ୟ କରିବ? ପିଲାମାନେ, ଗୋଟିଏ ଦିନ ପାଇଁ ପ୍ରଧାନ ଶିକ୍ଷକ ହେଲେ ମୁଁ କରିବି, ପ୍ରଥମେ ବିଦ୍ୟାଳୟ ପରିସରରେ ଅଧିକ ଗଛ ଲଗାଇବି। ବିଦ୍ୟାଳୟକୁ ସୁରକ୍ଷିତ ଓ ପରିଷ୍କାର ରଖିବି। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ଓ ଆନନ୍ଦ କାର୍ଯ୍ୟକ୍ରମ କରିବି। 7 ନମ୍ବର ପ୍ରଶ୍ନ, 4-5 ଜଣିଆ ଦଳରେ ନିମ୍ନଲିଖିତ ଆମେ କାର୍ଯ୍ୟ ପ୍ରଦର୍ଶନ କରିବା। ବୁଝିହେଲା? ଜଣେ ଛାତ୍ର ଏକ କଠିନ ପରିସ୍ଥିତିରେ ଦୟାଭାବ ପ୍ରଦର୍ଶନ କରୁଛି। ଗୋଟିଏ ଦଳ ବିଦ୍ୟାଳୟରେ ଜଳ ଅପଚୟ ସମସ୍ୟାର ସମାଧାନ କରୁଛି। ଆଉ ଗୋଟିଏ ଲାଜକୁଳା ସ୍ୱଭାବର ଜଣେ ସହପାଠୀକୁ ସାହାଯ୍ୟ କରୁଥିବା ଜଣେ ଛାତ୍ରର ଅନୁଭୂତି। ତାହେଲେ ପିଲାମାନେ, ପ୍ରଥମେ କଠିନ ପରିସ୍ଥିତିରେ ଦୟାଭାବ ପ୍ରଦର୍ଶନ। ଜଣେ ଛାତ୍ର ପଡ଼ିଯାଇ ଆହତ ହେଲା। ଅନ୍ୟ ଜଣେ ଛାତ୍ର ତାକୁ ଉଠାଇଲେ, ପାଣି ଦେଲେ ଏବଂ ଶିକ୍ଷକଙ୍କୁ ଡାକିଲେ। ଖରେ ଜଳ ଅପଚୟ ସମସ୍ୟାର ସମାଧାନ। କିଛି ଛାତ୍ର ଦେଖିଲେ ଯେ ନଳ ଖୋଲା ଅଛି, ସେମାନେ ନଳ ବନ୍ଦ କଲେ ଏବଂ ସମସ୍ତଙ୍କୁ ଜଳ ସଂରକ୍ଷଣ ବିଷୟରେ ସଚେତନ କଲେ। ଗରେ ଲାଜକୁଳା ସହପାଠୀଙ୍କୁ ସାହାଯ୍ୟ। ଜଣେ ନୂଆ ଛାତ୍ର କାହା ସହ କଥା ହେଉନଥିଲେ। ଜଣେ ସହପାଠୀ ତାଙ୍କ ସହ କଥା ହେଲେ ଏବଂ ସାଙ୍ଗ କରିନେଲେ। ତାହେଲେ ତୁମେ କ'ଣ ଦେଖିଲ? କେଉଁ କାର୍ଯ୍ୟ ପ୍ରେରଣାଦାୟକ ଥିଲା? ଏହା ବାସ୍ତବ ଜୀବନରେ ଘଟିପାରିବ କି? ପିଲାମାନେ, ହଁ, ଏପରି ଘଟଣା ବାସ୍ତବ ଜୀବନରେ ଘଟିପାରେ ଏବଂ ଆମେ ସମସ୍ତେ ଏଥିରୁ ଶିଖିପାରିବା।
ନେକ୍ସଟ ପିଲାମାନେ 8 ନମ୍ବର ଆମକୁ ଦେଇଛି ମୋ ସ୍ୱପ୍ନର ବିଦ୍ୟାଳୟ ଉପରେ ଗୋଟିଏ ମିନିଟ୍ ଭାଷଣ। ତାହେଲେ ସୁପ୍ରଭାତ ସମସ୍ତଙ୍କୁ। ମୋ ସ୍ୱପ୍ନର ବିଦ୍ୟାଳୟ ହେବ ଏକ ସୁନ୍ଦର, ପରିଷ୍କାର ଏବଂ ସବୁଜ ବିଦ୍ୟାଳୟ। ସେଠାରେ ବଡ଼ ପୁସ୍ତକାଳୟ, ଖେଳ ପଡ଼ିଆ ଓ ଗଛପାଲା ଥିବ। ସମସ୍ତ ଛାତ୍ରଛାତ୍ରୀ ସମାନ ସୁଯୋଗ ପାଇବେ। ଶିକ୍ଷକମାନେ ସ୍ନେହର ସହିତ ପଢ଼ାଇବେ ଏବଂ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବେ। ଏହି ବିଦ୍ୟାଳୟକୁ ସ୍ୱତନ୍ତ୍ର କରିବାରେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସହଯୋଗ କରିବେ। ପ୍ରତ୍ୟେକ ଛାତ୍ର ପରିଷ୍କାରତା ରଖିବେ, ଗଛ ଲଗାଇବେ ଏବଂ ସମସ୍ତଙ୍କୁ ସମ୍ମାନ ଦେବେ। 9 ନମ୍ବର ପିଲାମାନେ ଦେଇଛି 5 ଜଣ ଛାତ୍ର ଜଣେ ଶିକ୍ଷକଙ୍କୁ ପଚାରି ଏକ ସର୍ଭେ କର। କେଉଁ 5ଟି ଜିନିଷ ସେମାନଙ୍କୁ ବିଦ୍ୟାଳୟରେ ଖୁସି କରାଏ? କେଉଁ ଗୋଟିଏ ଜିନିଷର ଉନ୍ନତିକରଣ କରାଯାଇପାରିବ? ଆଜି ସେମାନେ କେଉଁ ଗୋଟିଏ ଭଲ ଜିନିଷ ଦେଖିଲେ? ତାହେଲେ ପିଲାମାନେ ବିଦ୍ୟାଳୟରେ ଖୁସି କରୁଥିବା 5ଟି ଜିନିଷ: ସାଙ୍ଗମାନଙ୍କ ସହ ମିଶିବା, ଖେଳ ସମୟ, ଭଲ ଶିକ୍ଷାଦାନ, ପରିଷ୍କାର ପରିବେଶ, ସାଂସ୍କୃତିକ କାର୍ଯ୍ୟକ୍ରମ। ନେକ୍ସଟ, ଉନ୍ନତିକରଣ କରାଯାଇପାରିବା ଗୋଟିଏ ବିଷୟ ବିଦ୍ୟାଳୟରେ ଅଧିକ ଗଛ ଲଗାଯାଇପାରିବ। ଏବଂ ଆଜି ଦେଖିଥିବା ଭଲ ଜିନିଷ ହେଲା ଜଣେ ଛାତ୍ର ଅନ୍ୟ ଜଣେ ସହପାଠୀଙ୍କୁ ସାହାଯ୍ୟ କରୁଥିଲେ। ତାହେଲେ ଏହି ସର୍ଭେରୁ ଆମେ ଶିଖିଲେ ଯେ ସମସ୍ତଙ୍କ ଖୁସିର କାରଣ ଭିନ୍ନ ହୋଇପାରେ, କିନ୍ତୁ ସହଯୋଗ, ସମ୍ମାନ ଓ ପରିଷ୍କାରତା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ।